ମୁଁ ଜଣେ ଟ୍ରକ୍ ଡ୍ରାଇଭର। ବାବା ବିଶ୍ୱନାଥ ଟୁ ମୋ ଟ୍ରକ୍ର ନାଁ। ମୋ ମାଲିକର ଏମିତି ଆହୁରି 4ଟି ଟ୍ରକ୍ ଅଛି। ମୋର କାମ ହେଲା ବଡ଼ ବିଲ୍ରୁ ଲୁହାପଥର ଆଣି ପାରାଦୀପରେ ଅନଲୋଡ଼ କରିବା। ଏହି ଲୋଡ଼ିଂ ଆଉ ଅନଲୋଡ଼ିଂ ହେବା ଯାଏଁ ମୋତେ 5 ଦିନର ସମୟ ଲାଗେ। ସେଦିନ ମୁଁ ପାରାଦୀପରେ ମୋ ମାଲ ଅନଲୋଡ଼ିଂ କରି ମୋ ମାଲିକର ଘର ଆଗରେ ଗାଡ଼ି ରଖି ତାକୁ ଚାବି ଦେବାକୁ ଯାଇଥାଏ। ଆଉ ମନରେ ଭାବି ରଖିଥାଏ ଯେ ତାକୁ 4 କି 5 ଦିନର ଛୁଟି ମାଗିବା ପାଇଁ। ମାଲିକକୁ ଚାବି ଦେଇ ଛୁଟି ମାଗିଲା ବେଳକୁ ମୋ ମାଲିକ ମୋତେ ଆଉ ଗୋଟେ କାମ ଧରେଇ ଦେଲା। ମହାଶୟ କହିଲେ କି ତାଙ୍କର କିଏ ବନ୍ଧୁଙ୍କର ପୁଅଙ୍କର ଘରର ଜିନିଷପତ୍ର ସିଫ୍ଟ ହେବାର ଅଛି ରାଉରକେଲାକୁ, ଆଉ ମୋତେ ସେ ଜିନିଷପତ୍ର ନେଇଯିବାକୁ ହେବ କାଲି ସକାଳେ। ମାଲିକକୁ ମୁଁ ମନା କରିପାରିଲିନି, ହେଲେ ତାଙ୍କୁ କହିଲି କି ମୁଁ ଆଜି ବହୁତ ଟାୟାର୍ଡ଼ ଅଛି, ମୁଁ କାଲି ସକାଳେ ଯାଇପାରିବିନି, ହେଲେ କାଲି ସନ୍ଧ୍ୟାବେଳେ ମୁଁ ସେ ଜିନିଷପତ୍ର ନେଇଯିବି। ତା ପରଦିନ ସନ୍ଧ୍ୟାବେଳେ ମୁଁ ଜିନିଷପତ୍ର ଲଦି ପାରାଦୀପରୁ ରାଉରକେଲା ଅଭିମୁଖେ ବାହାରିଲି। ପାରାଦୀପରୁ ରାଉରକେଲା ପ୍ରାୟ 400 କିଲୋମିଟର ହେବ। ମୁଁ ପୁରା NHରେ ଗାଡ଼ି ଚଲାଉଥାଏ। ଅନୁଗୁଳ କ୍ରସ୍ କରି ତାଳଚେର ହେବା ପରେ ମୋ ମନେ ପଡ଼ିଲା ଗୋଟେ ସର୍ଟକଟ୍ ରାସ୍ତା ଅଛି ରାଉରକେଲା ଯିବା ପାଇଁ। ମୁଁ ଆଉ କିଛି ଚିନ୍ତା ନ କରି ସେହି ସର୍ଟକଟ୍ ରାସ୍ତାରେ ଯିବା ଷ୍ଟାର୍ଟ କଲି। ସେହି ରାସ୍ତାର ସାଇଡ଼ରେ ପୁରା ଜଙ୍ଗଲ ଥାଏ, ଆଉ କୌଣସି ବି ଷ୍ଟ୍ରିଟ୍ ଲାଇଟ୍ ନଥାଏ। ଡିସେମ୍ବର ମାସ ହୋଇଥିବାରୁ ଶୀତୁଆ ପବନ ଟାଏଁ ଟାଏଁ କରି ଆସି ବାଜୁଥାଏ। ଶୀତରୁ ବଞ୍ଚିବା ପାଇଁ ମୁଁ ମୋର ଗାଡ଼ିର ସବୁ ଝରକା ବନ୍ଦ କରିଦେଇଥାଏ। ଏମିତି ଗାଡ଼ି ଚଲାଇବା ଭିତରେ ମୁଁ ଅନ୍ୟମନସ୍କରେ ଗାଡ଼ିକୁ ଗୋଟେ ଖାଲରେ ପୂରାଇ ଦେଲି। ଗାଡ଼ିଟି ଜୋରରେ ଦୋହଲି ପଡ଼ିଲା ଏବଂ ହଠାତ୍ ପଛରୁ ଜଣେ କିଏ କହିଲା, ଠିକ୍ ସେ ଗାଡ଼ି ଚଲା, କ'ଣ ଦେଖାଯାଉନି ତତେ କିଛି? ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଗାଡ଼ିରେ ତ ମୋ ଛଡ଼ା ଆଉ କେହି ନାହାନ୍ତି, ଏହି ଆୱାଜ ଆସିଲା କେଉଁଠୁ? ମୁଁ ଭାବିଲି ହୁଏତ ମୋ ମାଇଣ୍ଡ ମୋ ସହ ଖେଳ କରୁଛି। ସେ ଆୱାଜକୁ ଇଗ୍ନୋର କରି ମୁଁ ଗାଡ଼ି ଚଲାଇବାରେ ଲାଗିଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ମୋ ସାଇଡ଼୍ ଝରକାକୁ କିଏ ଜଣେ ଧୀରେ ଧୀରେ କରି ଖୋଲୁଛି, ଆଉ ଗୋଟେ ବିଡ଼ି ଜଳିବାର ବାସ୍ନା ବି ମଧ୍ୟ ଆସୁଥାଏ। ମୁଁ ସାହସ କରି ପଛକୁ ବୁଲି ଯାହା ଦେଖିଲି ତାହା ଦେଖିଲା ପରେ ମୋ ପିଳେଇ ପାଣି ହୋଇଗଲା। ମୁଁ ଦେଖିଲି ଗୋଟେ ବୃଦ୍ଧ ବ୍ୟକ୍ତି ମୋ ପଛ ସିଟ୍ରେ ବସି ବିଡ଼ି ଟାଣୁଛି, ଆଉ ତା'ର ଆଖିର ଡୋଳା ନାହିଁ, ଖାଲି ଫମ୍ପା କୋରଡ଼ ଦିଶୁଛି। ମୁଁ ଛିପ ଢୋକି ଗାଡ଼ି ଚଲାଇବାରେ ଲାଗିଲି। ମୁଁ ରାସ୍ତାରେ ଖାଲି କୌଣସି ଲୋକ କି କୌଣସି ଦୋକାନକୁ ଖୋଜୁଥାଏ, ହେଲେ କେହି ମଧ୍ୟ ମୋତେ ମିଳୁନଥାନ୍ତି। ସେହି ଟାଇମ୍ରେ ସିଟ୍ରେ ବସି ବସି ମୁଁ ସେତେବେଳକୁ ପରିସ୍ରା ମଧ୍ୟ କରିସାରିଲିଣି। କିଛି ବାଟ ଗଲା ପରେ ହଠାତ୍ 500 ମିଟର ଦୂରରେ ଗୋଟେ ଲୋକ ଯାଉଥିବାର ମୁଁ ଦେଖିଲି। ମୁଁ ଗାଡ଼ିର ସ୍ପିଡ଼କୁ ସ୍ଲୋ କଲି ଏବଂ ଯେବେ ମୋ ଗାଡ଼ି ସେ ଲୋକ ପାଖକୁ ଆସିଲା, ମୁଁ ସଡନ୍ ବ୍ରେକ୍ ମାରି ଗାଡ଼ିରୁ ଡେଇଁ ପଳେଇଲି। ମୋର ଏମିତି ଅବସ୍ଥା ଦେଖି ସେ ବ୍ୟକ୍ତି ଜଣକ ମୋତେ ପଚାରିଲେ, କ'ଣ ହେଇଛି ଭାଇ? ମୁଁ ସେ ଲୋକଟିକୁ ସବୁ ସତ କଥା କହିଲି। ମୋ କଥା ଶୁଣି ସେ ଲୋକଟି ମୋ ଗାଡ଼ି ଭିତରକୁ ଯାଇ ଦେଖିଲା, ଆଉ ଆସି ମୋତେ କହିଲା କି ତମେ ଏଇ ଯେଉଁ ସାମାନ ନେଇ ଯାଉଛ, ଏଇ ସବୁ ସାମାନ ସବୁ ସେଇ ବୁଢ଼ାର। ବୁଢ଼ା ପିଲାଛୁଆ ଦିଲ୍ଲୀରେ ରୁହନ୍ତି, ବୁଢ଼ା ଏକା ପାରାଦୀପରେ ରୁହେ। ଏଇ କିଛି ଦିନ ହେବ ବୁଢ଼ା ବିଷ ପିଇ ଆତ୍ମହତ୍ୟା କରିଛି। ଏହା ଶୁଣି ବୁଢ଼ାର ପିଲାଛୁଆ ପାରାଦୀପକୁ ଆସିଥିଲେ, ଆଉ ତା'ର ଜିନିଷପତ୍ରକୁ ରାଉରକେଲାକୁ ପଠାଇ ଦେଇଛନ୍ତି। ଏସବୁ ଶୁଣିଲା ପରେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥାଏ, ଏସବୁ କଥା ଏ ଲୋକକୁ କେମିତି ଜଣା? ଇଏ କେମିତି ଜାଣିଲା ଏସବୁ କଥା? ଯେବେ ଏହି ପ୍ରଶ୍ନ ମୁଁ ସେ ବ୍ୟକ୍ତିକୁ ପଚାରିଲି, ସେ ବ୍ୟକ୍ତି ଜଣକ ମୋତେ ଯାହା ଉତ୍ତର ଦେଲେ ତାହା ଉତ୍ତର ଶୁଣି ମୋର ହୋସ୍ ଉଡ଼ିଗଲା। ସେହି ବ୍ୟକ୍ତି ଜଣକ କହିଲେ କି ମୁଁ ବି ଗୋଟେ ଭୂତ। 6 ବର୍ଷ ପୂର୍ବରୁ ଏହି ରାସ୍ତାରେ ଗୋଟେ ଟ୍ରକ୍ ଚକା ତଳେ ଆସି ମୁଁ ମରିଯାଇଥିଲି। ଏବେ ତମ ଟ୍ରକ୍ରେ ବସିଥିବା ବୁଢ଼ା ସହ କଥା ହେଇ ଆସିଛି। ଏହା କହି ସେ ବ୍ୟକ୍ତି ଜଣକ ତା ରୂପ ପରିବର୍ତ୍ତନ କରିଦେଲା। ଏବେ ସେ ଗୋଟେ ସାମାନ୍ୟ ବ୍ୟକ୍ତିଠାରୁ ପରିବର୍ତ୍ତନ ହୋଇ ଗୋଟେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିବା ମାଂସ ପିଣ୍ଡୁଳାରେ ପରିବର୍ତ୍ତନ ହୋଇଗଲା। ଏହିସବୁ ଦୃଶ୍ୟ ଦେଖି ମୁଁ ସେଇଠି ଅଚେତ ହୋଇଗଲି।
ତା ପରଦିନ ସକାଳେ ପାଖ ଗ୍ରାମରେ ଥିବା ଲୋକାଲ ଲୋକମାନେ ଆସି ମୋତେ ଉଦ୍ଧାର କରି ମେଡ଼ିକାଲ ନେଇଗଲେ। 5 ଦିନ ମେଡ଼ିକାଲରେ ଆଡ଼ମିସନ୍ ହେଲା ପରେ ଏବେ ମୁଁ ସୁସ୍ଥ ଅଛି।